ବୈଷୟରେ ହାର ମାନିଛି ଭଲ ପାଇବା। ଦୁଇ ଜଣ କୁଷ୍ଠରୋଗୀ ଆଜି ବୃଦ୍ଧାଶ୍ରମର ଉଭୟଙ୍କୁ ନିଜ ଇଚ୍ଛା ବଳରେ ବିବାହ କରିଛନ୍ତି। ନିଜର ଛୁଆ ପିଲାମାନେ ମାଆଙ୍କ କଥା ନ ବୁଝିବାରୁ ସେମାନେ ଦୀର୍ଘ ଦିନ ଧରି ଏହି କୁଷ୍ଠ ଆଶ୍ରମରେ ରହି ଚିକିତ୍ସିତ ହେଉଥିବା ବେଳେ ଉଭୟ ଡିସିସନ୍ ନେଲେ ଯେ ଆମେ ସଂସାର ପୁଣି କରିବୁ ଏବଂ ଉଭୟ ଉଭୟଙ୍କୁ ଭଲ ପାଇ ଏଇଠି ରହିବୁ। ଆମେ ଜୟ ଜଗନ୍ନାଥଙ୍କୁ ଆମେ ମାନସିକ କରୁନୁ। ଆମେ ଏଇ ସ୍ୱାମୀଙ୍କୁ ନେଇକି ଦିନ ନେମୁ, ସିଏ ତାଙ୍କର ଯାହା ତାଙ୍କ ମନରେ କହିଲେ ସେଇଟା ସେ ଜାଣିଥିବେ। ମୁଁ ମାନସିକ କରିନି, ଜୟ ଜଗନ୍ନାଥ ମୋ ଜୀବନର ଖୁସି, ମୁଁ ଆଜି ସ୍ୱାମୀ ଜାଣି ତାଙ୍କ ହାତ ଧୋଇନି ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କ ଦୁଃଖ ସୁଖ ସବୁ ନେଇକି ମୁଁ ଖୁସିରେ ରହିବି। ଉଭୟ ବର୍ତ୍ତମାନ ଖୁସିରେ ରହିଛନ୍ତି ଏବଂ ଉଭୟ ଉଭୟଙ୍କୁ ହାତ ଧରୁଛନ୍ତି। ଏ ନେଇକି ସେମାନେ ଯେଉଁ ଏଇଠି ଯେଉଁ ରହିଛି କୁଷ୍ଠାଶ୍ରମ, ସେମାନେ ଏଇଠି ରହିବେ ଏବଂ ତାଙ୍କର ସମସ୍ତ ଯତ୍ନ କର୍ତ୍ତୃପକ୍ଷ ସେ ନେଇକି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଉଭୟ ମଧ୍ୟ ଖୁସିରେ ରହିଛନ୍ତି, ଆଗକୁ ମଧ୍ୟ ଭଲରେ ରହିବେ ବୋଲି ସେମାନେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ବାଲେଶ୍ୱରରୁ ପ୍ରଶାନ୍ତି ଦାସ, ନ୍ୟୁଜ୍ 18 ଓଡ଼ିଆ।